ପିଲାମାନେ ଷଷ୍ଠ ଶ୍ରେଣୀ ବିଜ୍ଞାନ ପାଠକୁ ତୁମକୁ ସ୍ୱାଗତ। ଚିତ୍ର ଦେଖ, ଚିତ୍ରରେ ଯେଉଁ ଉପକରଣ ଗୁଡ଼ା ଆମେ ଦେଖୁଛେ ସେଗୁଡ଼ିକ ନାଁ ସବୁ କ'ଣ? ଏଠାରେ ପଙ୍ଖା, କୁଲର ଇତ୍ୟାଦି ଇଲେକ୍ଟ୍ରୋନିକ୍ସ ଜିନିଷ ଥୁଆ ହେଇଛି। ଏହା ବିଦ୍ୟୁତ ଦ୍ୱାରା ଏହା କେଉଁଥିରେ ଚାଲେ? ଏହା ବିଦ୍ୟୁତ ଦ୍ୱାରା ଚାଳିତ ହୁଏ। ଏବେ ପିଲାମାନେ ସେହିଭଳି ବିଦ୍ୟୁତ ଶକ୍ତି ଦ୍ୱାରା ଚାଲୁଥିବା କିଛି ଉପକରଣର ତାଲିକା ପ୍ରସ୍ତୁତ କର। ଏ ଚିତ୍ରଟି କାହାର ଚିତ୍ର? ବୈଦ୍ୟୁତିକ ସେଲ୍ ବା ବ୍ୟାଟେରୀ। ସେଲ୍ ବା ବ୍ୟାଟେରୀ ନୁହଁ, ସେଲ୍ ଅଲଗା, ବ୍ୟାଟେରୀ ଅଲଗା। ବ୍ୟାଟେରୀ କ'ଣ ଜାଣିଛ କି? ନା, ତୁମେ କହିଲ ସେଲ୍ ବା ବ୍ୟାଟେରୀ। ପ୍ରକୃତିରେ ଏକାଧିକ ସେଲ୍ ସମାହାରକୁ କହନ୍ତି ବ୍ୟାଟେରୀ। ଆଚ୍ଛା, ତାହେଲେ ଆମେ ମାଇକ୍ ବ୍ୟାଟେରୀ ଦେଖିଥବ ପିଲେ, ଦେଖି ସେଠି ବ୍ୟାଟେରୀ କାହିଁ କହନ୍ତି ନା ତା'ର ଏକାଧିକ ସେଲ୍ ସେଠି ସମାହାର ହେଇଛି, ବହୁତ ଗୁଡ଼ିଏ ସେଲ୍ ଥାଏ, ତେଣୁ ତାକୁ ଆମେ ବ୍ୟାଟେରୀ କହିପାରିବା। କିନ୍ତୁ ଏଇଟା ଗୋଟେ ବ୍ୟାଟେରୀ ନୁହଁ। ଏମିତି ଯଦି ସେଲ୍ ଦୁଇଟା ଯଦି ଟର୍ଚ୍ଚ ରହିଲା, ଆମେ ତାକୁ ଟର୍ଚ୍ଚ ବ୍ୟାଟେରୀ କହିବା। ଦୁଇଟା ସେଲ୍ ମିଶି ଗୋଟେ ବ୍ୟାଟେରୀ ହେଇଥାଏ। ଏ ଚିତ୍ରରେ କ'ଣ ଦେଖୁଛ? ଟୋପି ପଟ ଅଗଟା ଯୁକ୍ତ ଅଗ୍ର ଲେଖା ହେଇଛି, ପଛପଟଟା ଲେଖା ହେଇଛି ବିଯୁକ୍ତ ଅଗ୍ର। ହଁ, ବିଦ୍ୟୁତ ସେଲ୍ର ଦୁଇଟି ଅଗ୍ର ରହିଛି, ଗୋଟେ ହେଲା ଯୁକ୍ତ ଅଗ୍ର ଆଉ ଗୋଟେ ବିଯୁକ୍ତ ଅଗ୍ର। ଆଚ୍ଛା ପିଲେ, ଏଇଟାକୁ କହନ୍ତି ଡ୍ରାଏ ସେଲ୍, କାହିଁ କହନ୍ତି ଜାଣିଛ କି? ନା, କାହିଁକି ନା ଭିତରେ ଯେଉଁ ପଦାର୍ଥ, ରାସାୟନିକ ପଦାର୍ଥ ଥାଏ, ତା ଡ୍ରାଏ ବା ଶୁଖିଲା ପଦାର୍ଥ ଥାଏ। ଆଉ ତାହେଲେ କିଛି ଓଦା ପଦାର୍ଥ ବା ତଳ ପଦାର୍ଥ ଆଉ କେଉଁଥିରେ ଥାଏ କି? ନା। ହଁ ଥାଏ, ଯଦି ତୁମେ ଦେଖିବ ମାଇକ୍ ବ୍ୟାଟେରୀ, ତୁମର ଗାଡ଼ି ବ୍ୟାଟେରୀ, ତା ଭିତରେ ତରଳ ପଦାର୍ଥ ଥାଏ, ହେଲା, ତେଣୁ ତାକୁ ଡ୍ରାଏ କହନ୍ତି ନାହିଁ, ସେଇଟା ୱେଟ୍ ସେଲ୍ କହନ୍ତି, ତା ଭିତରେ ତରଳ ପଦାର୍ଥ ଥାଏ। ପିଲାମାନେ, ଇଏ ହେଉଛି ଗୋଟେ ସେଲ୍ର ଭିତର ଗଠନ। ଗୋଟିଏ ଧାତବ ଖୋଳ, ସିଲିଣ୍ଡର ଆକୃତି ଖୋଳ ଭିତରେ କିଛି ଗୁଣ୍ଡ ନିଆଯାଇଥାଏ, କାର୍ବନ ବା ଅଙ୍ଗାର ଏବଂ ମାଙ୍ଗାନିଜ୍ ଡାଇଅକ୍ସାଇଡ୍ ନାମକ ଗୋଟେ ମିଶ୍ରଣ ନିଆଯାଇଥାଏ। ତା ଚାରିପଟେ କିଛି ଅଠା ଦିଆଯାଇଥାଏ ଏବଂ ତା ମଝିରେ ଗୋଟିଏ କାର୍ବନ ଦଣ୍ଡ ବା ଗ୍ରାଫାଇଟ୍ ଦଣ୍ଡ ଥାଏ। ଏ ବିଷୟରେ ଆମେ ଉଚ୍ଚ ଶ୍ରେଣୀ ଅଧିକ ପଢ଼ିବା। ଏ ଚିତ୍ରରେ କ'ଣ ଦେଖୁଛ? ଗୋଟେ ସେଲ୍ର ଦୁଇପଟେ ଦୁଇଟା ତାର ଲାଗିଛି ଆଉ ଗୋଟେ ବଲ୍ବର ଦୁଇପଟେ ତାର ଲାଗିଛି। ଆଚ୍ଛା ପିଲାମାନେ, ଆମେ ଦେଖୁଛେ ତାରର ଗୋଟେ ମୁଣ୍ଡରେ ଏକ ଲେଖା ହେଇଛି, ଦୁଇ ଲେଖା ହେଇଛି, ତିନି ଚାରି ଲେଖା ହେଇଛି। ଯଦି ଏକ ତାରକୁ ତିନି ସହିତ, ଦୁଇ ତାରକୁ ଚାରି ସହିତ ଯୋଡ଼ିଦେବା, ତାହେଲେ କ'ଣ ହବ ଅନୁମାନ କଲ? ବଲ୍ବଟି ଜଳିବ। ହଁ, ବଲ୍ବଟି ଜଳି ଉଠିବ। କାହିଁକି ଜଳିଲା ଜାଣିଛ କି? ନା, କାହିଁ? କାରଣ ଏଠି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ବିଦ୍ୟୁତ ସ୍ରୋତ କେଉଁଠୁ ଆସିଲା? ସେଲ୍ ଭିତରେ ଯେଉଁ ରାସାୟନିକ ଦ୍ରବ୍ୟ ଥାଏ ତାହା ଚାର୍ଜିତ ହୋଇଥାଏ, ସେଥିରେ ବିଦ୍ୟୁତ ରାସାୟନିକ ଶକ୍ତି ରୂପରେ ଥାଏ ଏବଂ ସେଇ ରାସାୟନିକ ଶକ୍ତି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହେଇ ସେ ଯେତେବେଳେ ସ୍ରୋତ ଆକାରରେ ଗତି କରେ ସେଲ୍ରୁ ବଲ୍କୁ, ବଲ୍ରୁ ସେଲ୍କୁ, ସେତେବେଳେ ବଲ୍ଟି ଜଳି ଉଠେ। ପିଲାମାନେ, ଗୋଟିଏ ନୂଆ ସେଲ୍, ଗୋଟିଏ ଭଲ ବିଦ୍ୟୁତ ବଲ୍ ଆଉ ଗୋଟିଏ ଲମ୍ବା ତାର, ଯେଉଁଟାକି ତମ୍ବା ତାର ହୋଇପାରେ କିମ୍ବା ଆଲୁମିନିୟମ ତାର ହୋଇପାରେ ସରୁ ତାର, ତାକୁ ନେଇ ଏଇ ଚିତ୍ର ଦେଖିଲା ଭଳି ତୁମେ ଗୋଟିଏ ବିଦ୍ୟୁତ ପରିପଥ ତିଆରି କର। ବିଦ୍ୟୁତ ପରିପଥ କଲେ ଏଇ ଯେଉଁ ବାଟ ଦେଇକି ବିଦ୍ୟୁତ ପ୍ରବାହିତ ହେଲା, ଯେଉଁ ପରିପଥରେ ରହିଲା କ'ଣ? ଆମେ ଚିତ୍ର ଦେଖୁଛେ ଗୋଟେ ସେଲ୍ ରହିଲା, ଗୋଟେ ବଲ୍ ରହିଲା, ଆମେ ମଧ୍ୟରେ ଗୋଟେ ସୁଇଚ୍ ବି ରହିପାରେ, ସୁଇଚ୍ କେମିତି କାର୍ଯ୍ୟ କରେ ତାପରେ ଆମେ ଦେଖିବା ପରବର୍ତ୍ତୀ ଚିତ୍ରରେ ଦେଖିବା। ପିଲାମାନେ, ଚିତ୍ରରେ ଦେଖିଲା ଭଳି ଯଦି ଶେଷାଂଶ ତିନିକୁ ଏକ ସହ, ଚାରିକୁ ଦୁଇଶହ ଲଗେଇ ରଖିବା, ଦେଖିବା ବଲ୍ଟି ଆଲୋକ ଦେବ। ବିଦ୍ୟୁତ ତାର ମଧ୍ୟରେ ସେଲ୍ ଓ ବଲ୍ର ଏହି ସଂଯୁକ୍ତ ଯେଉଁ ବ୍ୟବସ୍ଥାଟା ଅଛି ତାକୁ କହିଲେ ମୁଦିତ ବିଦ୍ୟୁତ ପରିପଥ ବା କ୍ଲୋଜ୍ଡ ଇଲେକ୍ଟ୍ରିକ୍ ସର୍କିଟ୍। ଏ କ୍ଷେତ୍ରରେ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ରରୁ ବିଦ୍ୟୁତ ପ୍ରବାହ ବାହାରି ତାର ମଧ୍ୟ ଦେଇ ଶେଷାଗ୍ର ଏକ ଓ ତିନି ଦେଇ ବଲ୍ରୁ ପ୍ରବେଶ କରେ ଏବଂ ବଲ୍ରୁ ଶେଷାଗ୍ର ଚାରି ଦୁଇ ମଧ୍ୟ ଦେଇ ସେଲ୍ର ବିଯୁକ୍ତ ବିଦ୍ୟୁତ ଅଗ୍ରରେ ପ୍ରବେଶ କରେ। ଏହି ଉପାୟରେ ବିଦ୍ୟୁତର ପ୍ରବାହ ପଥ ବା ପରିପଥ ସମ୍ପୂର୍ଣ୍ଣ ବା ମୁଦିତ ହୁଏ ଏବଂ ବଲ୍ ଆଲୋକ ପ୍ରଦାନ କରେ। ବର୍ତ୍ତମାନ ତିନି ଓ ଏକକୁ ଯୋଡ଼ି ରଖି ଦୁଇ ଚାରିକୁ ଯଦି ଅଲଗା କରିଦେବ, ବଲ୍ରୁ ଆଲୋକ ବାହାରିବା ବନ୍ଦ ହୋଇଯିବ। ତୁମେ ଏହାକୁ ପରୀକ୍ଷା କରି ଦେଖିବ, ଚାରି ଦୁଇ ମଧ୍ୟରେ ଯଦି ଫାଙ୍କ ହୋଇଯିବ, ବିଦ୍ୟୁତ ପରିପଥଟା ଅସମ୍ପୂର୍ଣ୍ଣ ବା ମୁକ୍ତ ହୋଇଗଲା ବୋଲି କହିବା, ତା ଓପନ୍ ହୋଇଗଲା ବା ତାଠୁ ବିଚ୍ଛିନ୍ନ ହୋଇଗଲା, ସେଲ୍ରୁ ବିଦ୍ୟୁତ ପ୍ରବାହ ବନ୍ଦ ହୋଇଯାଏ। ତେଣୁ ଚାରି ଓ ଦୁଇକୁ ସଂଯୁକ୍ତ କରି ତିନି ଓ ଏକକୁ ଯଦି ବିଚ୍ଛିନ୍ନ କରିଦିଅ, ସେଥିରେ ମଧ୍ୟ ପରିଭୁକ୍ତ ମୁକ୍ତ ହୋଇଯିବ। ଏହିଭଳି ଯଦି ତାରକୁ ତାର ଯଦି ଲାଗି ରହିବ ତାହେଲେ ବିଦ୍ୟୁତ ଆଲୋକ ଜଳିବ। ଏ ପରୀକ୍ଷାରୁ ଆମେ କ'ଣ ଜାଣିଲେ? ଚିନ୍ତା କରି ଲେଖ। ଏ ପରୀକ୍ଷାରୁ ଆମେ ଏହା ଜାଣିପାରିବା ଯେ ମୁଦିତ ବା ସମ୍ପୂର୍ଣ୍ଣ ପରିପଥରେ ବିଦ୍ୟୁତ ପ୍ରବାହ ହୋଇପାରେ।
ପରିପଥଟି ମୁକ୍ତ ଥିଲେ ସେଥିରେ ଯେଉଁ ଫାଙ୍କ ରହିଯାଏ ବିଦ୍ୟୁତ୍ ପ୍ରବାହ ହୋଇପାରେ ନାହିଁ। ତେଣୁ ପରିପଥରେ ବିଦ୍ୟୁତ୍ ପ୍ରବାହ ବନ୍ଦ କରିବାକୁ ହେଲେ ପରିପଥକୁ ମୁକ୍ତ କରିଦେବା ଆବଶ୍ୟକ। ବିଦ୍ୟୁତ୍ ପରିପଥକୁ ମୁଦିତ ମୁକ୍ତ କରିବା ପାଇଁ ଗୋଟେ ଉପକରଣ ଦରକାର, ତାକୁ କହନ୍ତି ସୁଇଚ୍। ସୁଇଚ୍ କ'ଣ କିପରି କାମ କରେ ଆସ ଦେଖିବା। ପିଲାମାନେ, ଗୋଟିଏ ପରିଷ୍କାର ଓ କଳଙ୍କିମୁକ୍ତ ଧାତବ ସେଫ୍ଟି ପିନ୍ ଓ ଦୁଇଟି ଚଉଡ଼ା ମୁଣ୍ଡ ଥିବା ଧାତବ ଡ୍ରଇଂ ପିନ୍ ଚିତ୍ର ଦେଖିଲା ଭଳି ଖଣ୍ଡେ ଥର୍ମୋକୋଲ୍ ପଟି ବା ମୋଟା କାର୍ଡ଼ବୋର୍ଡ଼ ପଟିରେ ସେଫ୍ଟି ପିନ୍ଟିକୁ ଶୁଆଇ ଦିଅ। ତାର ତଳ ପାଖର ଗୋଲେଇ ମଝିରେ ଗୋଟିଏ ଡ୍ରଇଂ ପିନ୍କୁ ଚାପି ଦିଅ, ଯେପରି ପିନ୍ ଚାରିପାଖରେ ସେଫ୍ଟି ପିନ୍ଟି ମୁକ୍ତ ଭାବରେ ବୁଲିପାରିବ। ଅଳ୍ପ ଦୂରତାରେ ପଟି ଉପରେ ଅନ୍ୟ ଡ୍ରଇଂ ପିନ୍ଟିକୁ ଚାପି ଦିଅ, ଯେପରି ଦୁଇ ପିନ୍ ଭିତରେ ଦୂରତା ସେଫ୍ଟି ପିନ୍ର ଦୂରତାଠାରୁ କମ୍ ହେବ। ଏ ସେଫ୍ଟି ପିନ୍କୁ ବୁଲାଇ ଦେଲେ ତାର ଉପର ମୁଣ୍ଡ ଦ୍ୱିତୀୟ ପିନ୍କୁ ଛୁଉଁଥିବ। ତୁମେ ପରୀକ୍ଷା କରିବ, ଦେଖିବ ଦୁଇଟି ବିଦ୍ୟୁତ୍ ତାର ନେଇ ସେମାନଙ୍କ ଦୁଇ ଅଗ୍ରକୁ ଆବରଣ ମୁକ୍ତ କରିବ। ଭଲ ଭାବରେ ସତର୍କ ହେବ, ହାତଫାତ କଟି ଯାଇପାରେ, ଫୁଟି ଯାଇପାରେ। ଗୋଟିଏ ତାର ଗୋଟିଏ ଅଗ୍ରକୁ ସେଫ୍ଟି ପିନ୍ର ତଳ ଗୋଲେଇ ସହ ଭଲ ଭାବରେ ଯୋଡ଼ି ଦିଅ, ଅନ୍ୟ ତାର ଗୋଟିଏ ଅଗ୍ରକୁ ଦ୍ୱିତୀୟ ପିନ୍ ଦେହରେ ଟାଣିକିରି ଗୁଡ଼େଇ ଦିଅ। ତାର ଦୁଇଟିର ବାକି ଦୁଇ ମୁଣ୍ଡକୁ 5-6 ବୋଲି କୁହାଯାଉ। ଏବେ ପ୍ରସ୍ତୁତ ହୋଇଗଲା ଗୋଟିଏ ସରଳ ସୁଇଚ୍। ପିଲାମାନେ, ତୁମେ ପୂର୍ବରୁ ଯେଉଁ ତିଆରି କରିଥିଲ ତାରଯୁକ୍ତ ସେଲ୍ ତାରଯୁକ୍ତ ବଲ୍, ତାକୁ ନିଅ। ତାର ଅଗ୍ର 1-300, 4-500, 2-600 ଭଲ ଭାବରେ ସଂଯୁକ୍ତ କରିଦିଅ। ସେଫ୍ଟି ପିନ୍ର ଉପର ମୁଣ୍ଡ ଡ୍ରଇଂ ପିନ୍କୁ ଛୁଇଁ ନଥିଲେ ବିଦ୍ୟୁତ୍ ପରିପଥ କ'ଣ ହେବ, ଅସମ୍ପୂର୍ଣ୍ଣ ହୋଇଯିବ, ମୁକ୍ତ ହୋଇଯିବ ଆମେ ତାକୁ କହିବା। ତେଣୁ ବଲ୍ଟି ଆଦୌ ଜଳିବ ନାହିଁ, ଏହାକୁ କହନ୍ତି ସୁଇଚ୍ର ମୁକ୍ତ ଅବସ୍ଥା। ଚିତ୍ର କ'କୁ ଦେଖ, ଭଲ ଭାବରେ ବୁଝିପାରିବ। ତୁମେ ଏହିଭଳି ବ୍ୟବସ୍ଥା ନିଜ ଘରେ ଅଭିଭାବକଙ୍କ ଉପସ୍ଥିତିରେ କର। ପିଲାମାନେ, ଏବେ ଚିତ୍ର ଖଟିକୁ ଦେଖ, ଦେଖିବ ଯେ ସେଫ୍ଟି ପିନ୍କୁ ତୁମେ ଯଦି ବୁଲେଇ ଦେବ, ଯେମିତି ତାର ଉପର ମୁଣ୍ଡଟି ଡ୍ରଇଂ ପିନ୍କୁ ସ୍ପର୍ଶ କରିବ, ଫଳରେ ପରିପଥଟି କ'ଣ ହେବ, ସମ୍ପୂର୍ଣ୍ଣ ବା ମୁଦିତ ଅବସ୍ଥାକୁ ଆସିବ, ବଲ୍ଟି ଆଲୋକ ଦେବ। ଏହା ହେଉଛି ସୁଇଚ୍ର ମୁଦିତ ଅବସ୍ଥା। ପୂର୍ବ କ ଚିତ୍ର ଦେଖୁଥିଲ ତାକୁ ଓପନ୍ ବା ମୁକ୍ତ ଅବସ୍ଥା, ମୁକ୍ତ ଅବସ୍ଥା ରହିଲେ ବଲ୍ ଜଳିବନି, ମୁଦିତ ଅବସ୍ଥା ରହିଲେ ବଲ୍ଟି ଜଳିବ। ପରିପଥର ଏହି ଅବସ୍ଥା ଦୁଇଟା ଚିତ୍ର ଭଲ ଭାବରେ ଦେଖିବ ଏବଂ ଘରେ ଏହାକୁ ପରୀକ୍ଷା କରି ଦେଖିବ ଠିକ୍ ଭାବରେ କାର୍ଯ୍ୟ କରୁଛି କି ନାହିଁ। ସେଫ୍ଟି ପିନ୍ ବଦଳ ଯଦି ତୁମେ ଧାତବ କାଗଜ ଗୁନ୍ଥା କ୍ଲିପ୍ ବା ଡ୍ରଇଂ ବଦଳ ସରୁ ଡ୍ରଇଂ ପିନ୍ ବଦଳ ସରୁ ଲୁହା କଣ୍ଟା ସାହାଯ୍ୟରେ ମଧ୍ୟ ସୁଇଚ୍ ତିଆରି କରିପାରିବ। ମାତ୍ର ଏଗୁଡ଼ିକ କଳଙ୍କହୀନ ସଫା ଥିବା ଦରକାର, ତାହେଲେ ଏ କାର୍ଯ୍ୟ କରିବ। ତୁମେ ତିଆରି କରୁଥିବା ସରଳ ସୁଇଚ୍ ସହ ଟର୍ଚ୍ଚ ଲାଇଟ୍ ସୁଇଚ୍କୁ ତୁଳନା କରିବ, ଦେଖିବ ଘରେ ବା ବିଦ୍ୟାଳୟରେ ବିଦ୍ୟୁତ୍ ଶକ୍ତି ବ୍ୟବହାର ହେଉଥିଲେ ସେଥିରେ ଯେଉଁ ଉଦ୍ଦିଷ୍ଟ ସୁଇଚ୍ ଅଛି ଦେଖିଦେବ, ସେହି ସୁଇଚ୍ କେମିତି ମୁକ୍ତ ମୁଦିତ କରାଯାଏ କହିଲ। ତୁମ ସରଳ ସୁଇଚ୍ ତୁଳନାରେ ଏହା ଅଧିକ ଜଟିଳ ମନେ ହେଉଥିଲେ ବି ଉଭୟର କାର୍ଯ୍ୟ ପଦ୍ଧତି ଏକ ପ୍ରକାର। ପିଲାମାନେ, ଭିଡ଼ିଓଟାକୁ ଦେଖିଥିବାରୁ ବହୁତ ଧନ୍ୟବାଦ। ଏହାର ପାର୍ଟ ଟୁରେ ଆମେ ବିଦ୍ୟୁତ୍ ସୁପରିବାହୀ କୁପରିବାହୀ ପଦାର୍ଥ କ'ଣ ତାକୁ ପରୀକ୍ଷା କରି ଦେଖିବା ଏବଂ ଏହାର ପ୍ରଶ୍ନ ଉତ୍ତର କରିବା। ଧନ୍ୟବାଦ।